କାଶୀର ଶିବାନନ୍ଦ ବାବା ଆମ ଦେଶର ସବୁଠାରୁ ବୟସ୍କ ବ୍ୟକ୍ତି। ତାଙ୍କୁ ଏବେ 126 ବର୍ଷ। ନିକଟରେ ରାଷ୍ଟ୍ରପତିଙ୍କ ହାତରୁ ଦେଶର ଚତୁର୍ଥ ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ଏତେ ବର୍ଷର ହୋଇଥିଲେ ବି ସେ ଏବେ ବି ଚଳଚଞ୍ଚଳ। ନିଜ କାମ ନିଜେ କରିବା ସହିତ ଚାଲିବା ବୁଲିବା ଆଦି ସମସ୍ତ ପ୍ରକାରର କାମ ସେ ସୁରୁଖୁରୁରେ କରିଆସୁଛନ୍ତି। ଏପରି ଫିଟ୍ ରହିବା ପଛରେ କାରଣ ହେଉଛି ସେ ନିତିଦିନ ଯୋଗ କରନ୍ତି। ବାରାଣସୀର କବିର ନଗରରେ ରହୁଥିବା ବାବା ଶିବାନନ୍ଦଙ୍କର ଆଧାର କାର୍ଡରେ 8 ଅଗଷ୍ଟ 1896 ମସିହା ରହିଛି। ବାବା ଶିବାନନ୍ଦ ପ୍ରତିଦିନ ଭୋର 3ଟାରୁ ଉଠି ଯୋଗ କରିଥାନ୍ତି। ପରେ ପୂଜା ପାଠ କରି ଦିନର ଶୁଭାରମ୍ଭ କରିଥାନ୍ତି। ସେ ଖାଦ୍ୟରେ ଫଳ ଆଉ କ୍ଷୀର ନୁହେଁ ବରଂ ସିଝା ହୋଇଥିବା ଖାଦ୍ୟ ଖାଇଥାନ୍ତି। ଲୁଣ କମ୍ ପଡ଼ିଥିବା ଖାଦ୍ୟ ସେ ଖାଇଥାନ୍ତି। ଏହି ଖାଦ୍ୟ ଆଉ ନିତିଦିନ ଯୋଗ ଫଳରେ ସେ ଏତେ ବର୍ଷର ହେଲେ ବି ନିଜକୁ ସମ୍ପୂର୍ଣ୍ଣ ସୁସ୍ଥ ରଖିପାରିଛନ୍ତି। ସେ କୁହନ୍ତି ଜୀବନକୁ ସାମାନ୍ୟ ଭାବେ ଜୀଇଁବା ଦରକାର ଆଉ ଶୁଦ୍ଧ ଶାକାହାରୀ ଖାଦ୍ୟ ଭୋଜନ ଦ୍ୱାରା ନିଜକୁ ସୁସ୍ଥ ନିରୋଗ ରଖିହୁଏ। ସନାତନ ଧର୍ମର ମୂଳ ମନ୍ତ୍ର ଶୁଦ୍ଧ ଶାକାହାରୀ ଯୋଗ ପ୍ରାଣାୟାମ ଦେବଭକ୍ତି ପୂଜାକୁ ଆଧାର କରି ସ୍ୱାମୀ ଶିବାନନ୍ଦ ବାବା ଆଜି 126 ବର୍ଷରେ ବି ନିଜକୁ ସମ୍ପୂର୍ଣ୍ଣ ସୁସ୍ଥ ରଖିପାରିଛନ୍ତି। ଭଗବାନ କରନ୍ତୁ ତାଙ୍କୁ ଏହିପରି ଦୀର୍ଘଜୀବୀ କରିଥାନ୍ତୁ। ତାଙ୍କର ନୀତିଦିନର କାର୍ଯ୍ୟକଳାପ ଏବଂ ଖାଦ୍ୟ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ ହୋଇପାରିବ।